ଆସନ୍ତୁ ଶୁଣିବା ଏକ ହିତୋପଦେଶ କାହାଣୀ, ମୂର୍ଖ କିଏ। ପରିବେଷଣ ପର୍ଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ଏକ ପର୍ବତ ପାଦଦେଶରେ ଥିବା ପ୍ରକାଣ୍ଡ ବୃକ୍ଷ ଉପରେ ସୁନାରଙ୍ଗର ପକ୍ଷୀଟିଏ ରହୁଥିଲା। ଏହି ପକ୍ଷୀଟିର ବିଶେଷତ୍ୱ ଥିଲା ଯେ ସେ ମଳତ୍ୟାଗ କଲେ ତାହା ମାଟି ଉପରେ ପଡ଼ିବା କ୍ଷଣି ସୁନା ପାଲଟି ଯାଉଥିଲା। ଦିନେ ସେଇ ବାଟରେ ଗୋଟିଏ ଶିକାରୀ ଯାଉଥିଲା। ସେ ସେଇ ଗଛ ତଳେ ଯିବା ସମୟରେ ପକ୍ଷୀଟି ତାକୁ ଦେଖିଲା ଓ ତା'ର ଏଇ ବିଶେଷ ଗୁଣଟି ଦେଖେଇ ହେବା ପାଇଁ ସେ ତତ୍କ୍ଷଣାତ୍ ଶିକାରୀ ଆଗରେ ମଳତ୍ୟାଗ କଲା। ଏକଥା ଦେଖି ଶିକାରୀ ଖୁବ୍ ଆଶ୍ଚର୍ଯ୍ୟଚକିତ ହେଲା। ସେ ସୁନାଟି ଗୋଟେଇ ନେବା ସଙ୍ଗେ ସଙ୍ଗେ ଚିନ୍ତା କଲା, ଯେମିତି ହେଲେ ଏ ପକ୍ଷୀଟିକୁ ଧରିବାକୁ ପଡ଼ିବ। ଏହାପରେ ଶିକାରୀ ସେହି ଗଛ ଉପରେ ଜାଲ ବିଛାଇ ପକ୍ଷୀଟିକୁ ଧରିନେଲା ଓ ତାକୁ ଗୋଟିଏ ପଞ୍ଜୁରୀରେ ପୁରାଇ ଘରକୁ ନେଇଗଲା। ଘରେ ପହଞ୍ଚି ସେ ଚିନ୍ତା କଲା, ରାଜା ଯଦି ଜାଣିବେ ମୁଁ ଏମିତି ଏକ ବିଶେଷ ଧରଣର ପକ୍ଷୀ ରଖିଛି ବୋଲି, ସେ ନିଶ୍ଚୟ ଏହାକୁ ମୋଠାରୁ ନେଇଯିବେ ଓ ମୁଁ ତାଙ୍କୁ ନ ଜଣାଇଛି ବୋଲି ଦଣ୍ଡ ମଧ୍ୟ ମୋତେ ଦେଇପାରନ୍ତି। ଏଣୁ ପକ୍ଷୀଟିକୁ ନେଇ ରାଜାଙ୍କୁ ଉପହାର ଦେଇ ପୁରସ୍କାର ନ ଆଣିବି କାହିଁକି, ଏମିତି ଭାବି ସେ ପକ୍ଷୀଟିକୁ ନେଇ ରାଜାଙ୍କୁ ଭେଟିଦେଲା। ପକ୍ଷୀଟି ସୁନାମଳତ୍ୟାଗ କରୁଥିବା କଥା କହିଲା। ରାଜା ଏମିତି ଚମକପ୍ରଦ ପକ୍ଷୀଟି କଥା ଶୁଣି ଭାରି ଖୁସି ହେଲେ ଓ ଶିକାରୀକୁ କିଛି ପୁରସ୍କାର ଦେଇ ବିଦା କଲେ। ଏହାପରେ ରାଜା ସେହି ପକ୍ଷୀଟିକୁ ଖୁବ୍ ଯତ୍ନର ସହିତ ପାଳିବାକୁ ତାଙ୍କର କର୍ମଚାରୀମାନଙ୍କୁ ଆଦେଶ ଦେଲେ। ମାତ୍ର ଏ କଥାରେ ମନ୍ତ୍ରୀଙ୍କର ଜମା ବିଶ୍ୱାସ ହେଲାନି। ସେ ରାଜାଙ୍କୁ କହିଲେ, ମଣିମା, ଏ ଶିକାରୀଟା ନିଶ୍ଚୟ ଆପଣଙ୍କୁ ଠକି ଦେଇଗଲା। କିଏ କେବେ ଶୁଣିଛି କେଉଁ ପକ୍ଷୀ ସୁନାମଳତ୍ୟାଗ କରେ? ଏକଥା ବିଶ୍ୱାସ କରିବା ନିହାତି ବୋକାମୀ। ଯଦି ଏକଥା ସତ ହୋଇଥାନ୍ତା, ସେହି ଶିକାରୀ ଏ ପକ୍ଷୀଟାକୁ ନିଜେ ନ ରଖି ଆପଣଙ୍କୁ କାହିଁକି ଦେଇଯାଇଥାନ୍ତା? ଏକଥା ଶୁଣି ରାଜା ଚିନ୍ତାରେ ପଡ଼ିଲେ। ସେ ପଚାରିଲେ, ତେବେ କ'ଣ କରିବା? ମନ୍ତ୍ରୀ କହିଲେ, ଏହାକୁ ଛାଡ଼ିଦେବା ଉଚିତ ହେବ। ରାଜା ଏବେ ପଞ୍ଜୁରୀ ଖୋଲି ପକ୍ଷୀଟିକୁ ଉଡ଼ାଇ ଦେଲେ। ସୁବର୍ଣ୍ଣ ପକ୍ଷୀଟି ମହା ଆନନ୍ଦରେ ଉଡ଼ିଯାଇ ରାଜାଙ୍କ ପ୍ରବେଶ ଦ୍ୱାର ଉପରେ ବସିପଡ଼ି ମଳତ୍ୟାଗ କଲା ଓ ତାହା ସୁନା ପାଲଟିଗଲା। ଏବେ ପକ୍ଷୀଟି କହିଲା, ଏଇ ମୂର୍ଖ ରାଜ୍ୟରେ ମୁଁ ଆଉ ମୁହୂର୍ତ୍ତଟିଏ ବି ରହିବିନି, ଅନ୍ୟ ରାଜ୍ୟକୁ ଚାଲିଯିବି। ରାଜା ଓ ମନ୍ତ୍ରୀଙ୍କ ପାଟିରୁ ବାହାରି ପଡ଼ିଲା, ମୂର୍ଖ ରାଜ୍ୟ। ପକ୍ଷୀ କହିଲା, ହଁ, ପ୍ରଥମେ ମୁଁ ମୂର୍ଖ, ନିଜର ବାହାଦୁରୀ ଦେଖାଇବାକୁ ଯାଇ ଶିକାରୀ ସାମ୍ନାରେ ମଳତ୍ୟାଗ କଲି, ତାପରେ ଶିକାରୀ ମୂର୍ଖ ଯିଏ ଅଯଥାରେ ଭୟଭୀତ ହୋଇ ମୋତେ ନିଜେ ନ ରଖି ନେଇ ରାଜାଙ୍କ ହାତରେ ଟେକିଦେଲା, ଏହାପରେ ମନ୍ତ୍ରୀ ମୂର୍ଖ ଯିଏ କିଛି ବି ସତ୍ୟତା ପରୀକ୍ଷା ନକରି ମୋ ଉପରେ ସନ୍ଦେହ ପ୍ରକାଶ କରି ମନ୍ତବ୍ୟ ଦେଲେ, ସର୍ବଶେଷରେ ରାଜା ମୂର୍ଖ ଯିଏ ତାଙ୍କରି କଥାରେ ଭଳି ଯାଇ ମୋତେ ମୁକ୍ତ କରିଦେଲେ। ଏଣୁ ଏ ରାଜ୍ୟରେ କେବଳ ମୂର୍ଖମାନଙ୍କ ସମାରୋହ। ଏକଥା ଶୁଣି ରାଜା ଓ ମନ୍ତ୍ରୀ ଲଜ୍ଜାରେ ନିଜ ନିଜର ମୁହଁ ତଳକୁ କଲେ। ସୁବର୍ଣ୍ଣ ପକ୍ଷୀଟି ଉଡ଼ି ଚାଲିଗଲା ଦୂରକୁ ଦୂରକୁ। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।